ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଆସୁଛନ୍ତି। ତାଙ୍କ ଗସ୍ତ ପୂର୍ବରୁ ଏକ ରୋଚକ ଘଟଣା ଏଠି ଦେଖିବାକୁ ମିଳୁଛି। ଜିଲ୍ଲା ସୂଚନା ଅଧିକାରୀ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏକ ଚିଠି ଦେଇଛନ୍ତି ସଭାସ୍ଥଳକୁ ଯିବା ପାଇଁ, ହେଲେ ଯାଞ୍ଚ ହେବ, ନିଜର ଆଇଡେଣ୍ଟି ଯାଞ୍ଚ ହେବ, ସାମ୍ବାଦିକମାନେ ସଭାସ୍ଥଳକୁ ଯିବେ କିନ୍ତୁ ନିଜର କ୍ୟାମେରା ଏବଂ ବୁମ୍ ନେବେ ନାହିଁ କି ଫଟୋ ଉଠେଇବେ ନାହିଁ। ଏଇ ବିଗତ କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲେ ସାମ୍ବାଦିକମାନଙ୍କୁ ମୋଟା ଦୌଡ଼ି ସାହାଯ୍ୟରେ ବ୍ରେକ୍ ଲଗାଯାଇଥିଲା ସଭାସ୍ଥଳକୁ ଯିବା ପାଇଁ। ଏଠି କଥା ଉଠୁଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସାମ୍ବାଦିକମାନଙ୍କୁ, ଯିଏକି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତାଙ୍କୁ ଏଭଳି ଭାବରେ ବ୍ୟବହାର କରାଯାଉଛି। ଏଠି ତ ଗଣତନ୍ତ୍ର ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏ ଘଟଣାର ପ୍ରତିବାଦ ହେବା ଦରକାର। ମୁଁ ଓଡ଼ିଶାର ଅଗଣିତ ସାମ୍ବାଦିକ ବନ୍ଧୁମାନଙ୍କୁ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଜଣେ ସାଧାରଣ ଜନତା ଭାବରେ ନିବେଦନ କରୁଛି, ଏହାର ଦ୍ରୁତ ବେଗରେ ଏକୁ ପ୍ରତିବାଦ କରାଯାଉ। କେତେଦିନ ଆମେମାନେ ଏମିତି କଳା ବୁର୍ଖା ପିନ୍ଧିକି ତା ତଳେ ଚାଲିବା? ଏ ତାଲିବାନୀ ଶାସନଠାରୁ ମଧ୍ୟ ବଳିଗଲା, ଯେମିତି ଓଡ଼ିଶାରେ ଅଘୋଷିତ ଏମର୍ଜେନ୍ସି ଜାରି କରାଯାଇଛି। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସଭାସ୍ଥଳକୁ ବାରଣ କରାଯାଉଛି, ଦୌଡ଼ି ଲଗାଇ ବନ୍ଧାଯାଉଛି ଏବଂ କ୍ୟାମେରା ବୁମ୍ ନେବେ ନାହିଁ, ଏଭଳି ଏକ ନିର୍ଦ୍ଦେଶନାମା ଜିଲ୍ଲା ସୂଚନା ଅଧିକାରୀ ଜାରି କରୁଛନ୍ତି। ଏହାଠାରୁ ଭଳି ଦୁର୍ଭାଗ୍ୟର ବିଷୟ କ'ଣ ଥାଇପାରେ? ଏହାର ଦୃଢ଼ ପ୍ରତିବାଦ ହେବା ଦରକାର। ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିବେଦନ କରୁଛି, ଏହା ଉପରେ ଏକ ବିତର୍କ ହେଉ, ଏ କଥାକୁ ଓଡ଼ିଶାର ଜନସାଧାରଣ ପାଖକୁ ନିଅନ୍ତୁ ଏବଂ ଏହାର ପ୍ରତିବାଦ କରନ୍ତୁ।